ପରମାତ୍ମନେ ନମଃ, ଋଷିଭ୍ୟୋ ନମଃ, ଗୁରୁଭ୍ୟୋ ନମଃ, ସଭାଭ୍ୟୋ ସଭାପତିଭ୍ୟଶ୍ଚ ନମୋ ନମଃ। ଆଜି ନୀଳାଚଳ ସାରସ୍ୱତ ସଂଘର ଏହି ପ୍ରାଦେଶିକ ସମ୍ମିଳନୀ ଯାହା ପବିତ୍ର ଯଜ୍ଞପୁର କ୍ଷେତ୍ରରେ ହେଉଛି, ଯଜ୍ଞପୁରରୁ ତ ଯାଜପୁର ହେଇଛି ନା, ଏଇ ଯେଉଁ ଯଜ୍ଞପୁରରେ ପୁଣି ବ୍ୟାସଙ୍କ ନଗରରେ ଏଭଳି ଏକ ପବିତ୍ର ସମନ୍ୱୟ କ୍ଷେତ୍ରରେ ଅନୁଷ୍ଠିତ ହେଇଛି। ଆଜି ଏହି ସାଧାରଣ ସଭାରେ ଯେ ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ଏବଂ ନମସ୍ୟ ଏବଂ ପ୍ରଣାମର ଯୋଗ୍ୟ ସମ୍ପୂଜ୍ୟ ଗଜପତି ମହାରାଜଙ୍କ ଚରଣ ତଳେ ମୋର ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜଣାଉଛି। ଦକ୍ଷିଣ ଭାଗରେ ସ୍ୱାମୀ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ସହିତ ଅନ୍ୟ ସାଧୁସନ୍ଥ ବିଦ୍ୱାନ ମାନେ ବସିଛନ୍ତି, ସାଧୁସନ୍ଥ ମାନେ ବସିଛନ୍ତି, ସେମାନଙ୍କ ଚରଣ ତଳେ ମୋର ଶ୍ରଦ୍ଧା, ଭକ୍ତି ଓ ନମନ। ବାମ ଭାଗରେ ଅଛନ୍ତି ଏ କାର୍ଯ୍ୟକ୍ରମର ଅଭ୍ୟର୍ଥନା ସମିତିର ସଭାପତି ଏବଂ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ମହୋଦୟ, ଏବଂ ବିଧାୟକ କେବଳ ନୁହନ୍ତି, ଧର୍ମ ଜଗତରେ, ସାହିତ୍ୟ ଜଗତରେ ବିଭିନ୍ନ ସମାଜସେବାରେ ଯେ ନିଜକୁ ନିୟୋଜିତ କରିଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଏବଂ ସଭାପତି କାର୍ଯ୍ୟକୁ ସମ୍ପାଦନ କରୁଥିବା ଶରତ ବାବୁ, ଏବଂ ଆଜ୍ଞାମାନେ ମୁଁ ସମସ୍ତଙ୍କର ପରିଚୟ ନ ଜାଣିଥିଲେ ବି ସମସ୍ତ ମଞ୍ଚରେ ବସିଥିବା ସମସ୍ତ ଅଧିକାରୀ ବୃନ୍ଦଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ସମ୍ମୁଖ ଭାଗରେ ଯେଉଁ ସେବକ ସେବିକା କହିବିନି, ଶିଷ୍ୟ ଶିଷ୍ୟା ଯେଉଁ ଭାବରେ ନିଅନ୍ତୁ, ଆପଣମାନେ ବିଭିନ୍ନ ପ୍ରାନ୍ତରୁ ଆସି ଏଠି ଉପସ୍ଥିତି ଅଛନ୍ତି, ଗୁରୁଙ୍କର ବାଣୀ ଶୁଣିବେ ଏବଂ ତାକୁ ଜୀବନରେ ପ୍ରୟୋଗ କରିବେ। ଆପଣମାନେ ଯେଉଁ 3 ଦିନ ଧରି ଏଠି ଅଛନ୍ତି, ଆପଣଙ୍କ ସମସ୍ତଙ୍କୁ ଆପଣଙ୍କର ନିଷ୍ଠା, ଆସ୍ଥା, ବିଶ୍ୱାସ ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କ ଭକ୍ତବୃନ୍ଦଙ୍କୁ ମୋର ଚରଣ ବନ୍ଦନ ପୂର୍ବକ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ମାତୃମଣ୍ଡଳୀ, ଭକ୍ତମଣ୍ଡଳୀ ଏବଂ ଏ ଅଞ୍ଚଳର ସମସ୍ତ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ଭାଇମାନେ, ଏ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଇ ଆଜିର ବିଷୟ ହେଉଛି ଆଦର୍ଶ ଗୃହସ୍ଥ ଜୀବନ। ଭୀଷ୍ମଙ୍କୁ ଥରେ ଅର୍ଜୁନ ଆଦି ସମସ୍ତ 5 ଭାଇ ବସିଥିଲା ବେଳେ ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ସଂସାରରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କ'ଣ? କାରଣ ଶ୍ରେଷ୍ଠ ଆଶ୍ରମ ବୋଇଲେ ତ ମାତ୍ର 4ଟି ଆଶ୍ରମ ନା। ମନୁଷ୍ୟର ଜୀବନକୁ 100 ବର୍ଷର ଆୟୁଷ ଭିତରେ କଳନା କରାଯାଇଛି। ଆୟୁର୍ ବର୍ଷ ଶତମ ନୃଣାମ ପରିବେତମ ବୋଲି ଭର୍ତ୍ତୃହରି ଲେଖିଲେ। ପବିତ୍ର ବେଦରେ ଲେଖା ହେଲା ଜୀବେମ ଶରଦ ଶତମ ଶୃଣିୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନାହ ଶ୍ୟାମ ଶରଦ ଶତମ ଭୂୟଶ୍ଚ ଶରଦ ଶତାତ୍। ଏ 100 ବର୍ଷର ଆୟୁଷକୁ 4 ଭାଗରେ ବିଭକ୍ତ କରାଯାଇଛି। 1ରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, 25ରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମ, 50ରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଆଶ୍ରମ ଏବଂ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଆଶ୍ରମ କୁହାଯାଇଛି। ଯେଉଁମାନେ ଆଦିତ୍ୟ ବ୍ରହ୍ମଚାରୀ ଥିଲେ ସେମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସନ୍ନ୍ୟାସ ମଧ୍ୟ ହୁଅନ୍ତି। ଏ ଅଲଗା ପ୍ରସଙ୍ଗ, ଏ ପ୍ରସଙ୍ଗ ଏଠି ନୁହେଁ। ସେ କହିଲେ ନିକିତିର 2 ପଟରେ ତୁଳା କରିବା ପାଇଁ, ନିକିତିର 2 ପଟରେ ଗୋଟିଏ ପଟରେ 3 ଆଶ୍ରମକୁ ପକାଇ ଦିଆଯାଉ, ଅନ୍ୟ ପଟରେ କେବଳ ଗୃହସ୍ଥ ଆଶ୍ରମକୁ ପକାଯାଉ। ସେ କହିଲେ ତୁଳୟା ଧୃତମ, ଯଦି ତୁଳାରେ ଧାରଣ କରାଯାଏ ତାହେଲେ ଗୃହସ୍ଥ ଆଶ୍ରମ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ବୋଲି ପ୍ରମାଣିତ ହେବ। ତାର ମୂଳ କାମ ହେଉଛି ଗୃହେ ସ୍ଥିତ ଇତି ଗୃହସ୍ଥ। ଗୃହ କାହାକୁ କହନ୍ତି? ଆଜି ସବୁଠାରୁ ଭୟଙ୍କର ହେଇଛି ଯିଏ ଗୃହର ପରିଚୟକାରିଣୀ, କାରିଣୀ ଶବ୍ଦ କହିଲେ ସେଇ କଥାକୁ ଯଦି ଗ୍ରହଣ କରିନିଅନ୍ତେ ଭଲ ହୁଅନ୍ତା। ବେଦରେ କୁହାଗଲା ଯାଏବ ଦସ୍ତମ, ଯାଏ ଆଇବ ଅସ୍ତମ, ପତ୍ନୀ ହିଁ ଗୃହ କୁହାଯାଏ। ଆପଣମାନେ କୋଉଠି ବିଦେଶକୁ ଗଲେ ଘର ଭଡ଼ା ନେଲେ ଲୋକ ପଚାରନ୍ତି ଆଜ୍ଞା ଏକା ନା ପରିବାର? ଆଜ୍ଞା ପଚାରନ୍ତି ନା ନାଇଁ? ଆପଣ ଏକା ନା ପରିବାର? ତାହେଲେ ଆପଣ ଏକା ଆଉ ପରିବାର କଲେ କାହାକୁ ବୁଝାଯାଏ? ଆପଣ ବୁଝି ନେଉଥିବେ। ସେପାଇଁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରି ତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ରା ଫଳାକ୍ରିୟା। ଯେଉଁ ଘରେ ନାରୀମାନେ ସମ୍ମାନ ପାଆନ୍ତି ଏବଂ ଯେଉଁମାନେ ନାରୀମାନେ ଗୃହର ସମ୍ମାନକୁ ଉପଯୁକ୍ତ ଭାବରେ ନିଅନ୍ତି, ସେ ଘର ଦେବତାର ପୂର୍ଣ୍ଣ ହେଇଯାଏ, ସେ ଘରେ ଦେବତାମାନେ ଜନ୍ମ ନିଅନ୍ତି। ଯତ୍ରି ତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ଘରେ ସେମାନଙ୍କ ପ୍ରତି ଅବହେଳା କରାଯାଏ, କଷ୍ଟ ଦିଆଯାଏ, ଦୁଃଖ ଦିଆଯାଏ, ଯନ୍ତ୍ରଣା ଦିଆଯାଏ, ସେ ଘରେ ସର୍ବା ତତ୍ରା ଫଳାକ୍ରିୟା, ଯେକୌଣସି କ୍ରିୟା ସେଠି ବିଫଳ ହୁଏ। ମୁଁ ସେଥିପାଇଁ କହୁଛି ଗୃହିଣୀ ଗୃହମୁଚ୍ୟତେ ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ମା ମାନେ ହିଁ ସଂସାରରେ ନାରୀର 4ଟି ଚରିତ୍ର, ମା, ଭଗ୍ନୀ, ପତ୍ନୀ, କନ୍ୟା। ଏ 4ଟି ଚରିତ୍ର ପାଖରେ ପୁରୁଷର ଯେମିତି 4ଟି ଚରିତ୍ର ଅଛି, ପିତା, ପୁତ୍ର, ପତି ଏବଂ ଭ୍ରାତା। ଏ 4ଟି ଚରିତ୍ରର ସମନ୍ୱୟ ହେଲେ, ଏ 4ଟି ଚରିତ୍ରର ସମନ୍ୱୟ ହେଲେ ଆଦର୍ଶ ଗୃହସ୍ଥ ଜୀବନ ସୃଷ୍ଟି ହୁଏ। କାରଣ ଗୃହସ୍ଥକୁ ଆଶ୍ରୟ କରି ବ୍ରହ୍ମଚାରୀଟିଏ ବଞ୍ଚେ। ସେ ଭିକ୍ଷାମ ଦେଇ କାହାକୁ ମାଗିବ? ଭିକ୍ଷାମ ଦେଇ ମାଗିଲେ ତ ସେଇ ଗୃହସ୍ଥକୁ ମାଗିବ ନା। ବାନପ୍ରସ୍ଥଟିଏ ମଧ୍ୟ ସମାଜରେ ଯେତେବେଳେ ବଣରେ ବାନପ୍ରସ୍ଥ ଜୀବନ ଯାପନ କଲାବେଳେ ଯେତେବେଳେ ସତ୍ଶିକ୍ଷା ଦଉଥିବ, ସମଗ୍ର ଜଗତରେ ଯେତେବେଳେ ସେ କାର୍ଯ୍ୟ କରୁଥିବ, ସେତେବେଳେ ସେ କାହାକୁ ମାଗିବ? ସେଇ ତ ଗୃହସ୍ଥ ଉପରେ ନିର୍ଭର କରିବ ନା। ଏବଂ ସେତେବେଳେ ମୁଁ ଚିନ୍ତନ କରୁଛି ମୋର ପ୍ରକୃତ କଥା, ଯେତେବେଳେ ସନ୍ନ୍ୟାସୀଟିଏ ମଧ୍ୟ ଯେତେବେଳେ ଆତିଥ୍ୟ ସତ୍କାର କରି ଆପଣଙ୍କର ଘରକୁ ଆସିବ, ସେ ଗୃହସ୍ଥ ଉପରେ ନିର୍ଭର କରିବ। ସେଇ ଗୃହସ୍ଥ ଜୀବନରୁ ଖାଦ୍ୟ ନେଇ, ସେ ଗୃହସ୍ଥ ଜୀବନର ଆତିଥ୍ୟ ନେଇ ଏବଂ ଗୃହସ୍ଥ ଜୀବନକୁ ଆଶୀର୍ବାଦ ଦେଇ ତାଙ୍କର ସରଳ ଅସରଳ ଏବଂ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଜର୍ଜରିତ ଗୋଟାଏ ଗୃହସ୍ଥ ଜୀବନକୁ ଉପଦେଶ ଦେଇ ସମସ୍ତ ଗୃହସ୍ଥ ଜୀବନକୁ ରକ୍ଷା କରିବାର ସନ୍ନ୍ୟାସୀ, ବ୍ରହ୍ମଚାରୀ ଏବଂ ବାନପ୍ରସ୍ଥୀ ଗୃହସ୍ଥ ଉପରେ ନିର୍ଭର କରନ୍ତି। ମୁଁ ଭାବୁଛି ଆଜି ସମାଜରେ ବହୁ ସନ୍ନ୍ୟାସୀ ବିଗିଡ଼ି ଯାଇଛନ୍ତି। କ୍ଷମା କରିବେ, ମୁଁ ବହୁତ ବର୍ତ୍ତମାନ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କ ଚରଣ ତଳେ ପ୍ରଣାମ କରୁଛି। ବହୁ ସୁନ୍ଦର ସାଧୁ ଅଛନ୍ତି। ଆଜି ସାଧୁ ନାମରେ, ଆଜି ବିଦ୍ୱାନ ନାମରେ, ଆଜି ବିଭିନ୍ନ ପ୍ରକାର ବ୍ରହ୍ମଚାରୀ ନାମରେ କିଛି ଅସୁବିଧା ହେଇଛି। ବୋଧ ହୁଏ ଗୃହସ୍ଥମାନଙ୍କର ଅନ୍ନରେ କିଛି ଅପବିତ୍ରତା ହେଇଯାଇଛି କି ଆଶା କରୁଛି। ଯଦି ଗୃହସ୍ଥମାନଙ୍କର ଅନ୍ନରେ ସେମିତି ସାଧୁତା ଥାନ୍ତା, ତାହେଲେ ଅସାଧୁ ସୃଷ୍ଟି ହୁଅନ୍ତେ କାହିଁକି? ନା, ଶାସ୍ତ୍ରକାର କହିଛି, जैसे खाए अन्न वैसे होवे मन। ତେଣୁ ଆପଣମାନେ ଯଦି ପବିତ୍ର ହେବେ, ଆପଣମାନଙ୍କର ଅନ୍ନକୁ ନେଉଥିବା ବ୍ରହ୍ମଚାରୀଟିଏ, ବାନପ୍ରସ୍ଥିଟିଏ, ସନ୍ନ୍ୟାସୀଟିଏ ଅନ୍ୟାୟ କରିବାକୁ ସୁଯୋଗ ପାଇବ କେମିତି? ମନ ଭିତରେ ଅଶୁଦ୍ଧ ଭାବନା ଆଣିବାକୁ ଚେଷ୍ଟା କରିବ କେମିତି? ବନ୍ଧୁଗଣ, ଆଦର୍ଶ ଗୃହସ୍ଥ ଜୀବନକୁ ଆରମ୍ଭ କଲାବେଳେ ଗୋଟିଏ କଥା ମୁଁ କହୁଛି। ଜଣେ ଗୃହସ୍ଥ, ଗୃହସ୍ଥ କାହାକୁ କୁହନ୍ତି? ଗୃହେ ଯିଏ ସ୍ଥିତ। ମୁଁ ଆସିଲା ବେଳେ, ମୁଁ ସଂସାରକୁ ଜନ୍ମ, ଦୁଇଟି କଥା: ମୋତେ ଯିଏ ଆଣିଛନ୍ତି, ମୁଁ ଯାହାକୁ ଆଣିଛି। ମୁଁ ପ୍ରଥମେ ଭୂମିଷ୍ଠ ହେଲେ ମୋତେ ଯିଏ ଆଣିଛନ୍ତି, ସେମାନେ ମୋତେ କ'ଣ କଲେ? ମୁଁ ଅନାଥ ଥିଲି, ଉଠି ପାରୁନଥିଲି। ପରମାତ୍ମା କେଡ଼େ ସୁଯୋଗ କଲେ ଜାଣିଛନ୍ତି? ମୁଁ ଜନ୍ମ ହେବା ପୂର୍ବରୁ ମୋ ମାର ଛାତିରେ କେବେ ଖାଦ୍ୟ ଦେଇ ନଥିଲେ। ମୁଁ ଯେଉଁଦିନ, ଯେଉଁ ମୁହୂର୍ତ୍ତରେ ଜନ୍ମ ନେଲି, ପରମାତ୍ମା ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। ଯେଉଁ ପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି ମାଙ୍କ ପାଖରେ ଖାଦ୍ୟ, ମୋତେ କୋଉଠି ଖୋଜିବାର ନାହିଁ। ମୋର ଦାନ୍ତ ନାହିଁ, କୋମଳ ପାଟିଟିଏ, ଉଠି ପାରୁନାହିଁ। ମୋ ମା ଯଦି ମୋତେ କୋଳକୁ ନ ନେବ, ମୋତେ ପରିଷ୍କାର ନ କରିବ, ମୋ ଛାତିରେ ମୋତେ ଯଦି ତା ଖାଦ୍ୟ ନ ଦେବ, ମୁଁ ବଞ୍ଚିବି କେମିତି? ଈଶ୍ୱର ତ ବ୍ୟବସ୍ଥା କରି ପଠେଇଛନ୍ତି ନା, ଆଗରୁ ତ ନଥିଲା ନା। ତେଣୁ ମା ମୋତେ ପରିଶ୍ରମ କରି ତିଆରି କରିବ। ମା ନିଜେ ନ ଶୋଇ ମୋତେ ଶୁଆଇବ, ନିଜେ ନ ଖାଇ ମୋତେ ଖୁଆଇବ ଏବଂ ଶେଷରେ ରାତିରେ ମୁଁ ଓଦା କରିଦେଲେ ତାର ବିଛଣାକୁ ମୁତି ମୁତି ଓଦା କରି ସାରିଲା ପରେ ମୁଁ ନିଜେ ଓଦାରେ ଶୋଇ ମୋତେ ଶୁଖୁଲାରେ ଶୁଆଇ, ଯଦି ସବୁ ପରିସ୍ରାରେ ଭେଦିଯାଏ, ତାହେଲେ ଛାତିରେ ମୋତେ ଶୁଆଇ ଯିଏ ଶୁଆଇଥିଲା ମା, ମୁଁ ତା ଦ୍ୱାରା ବଡ଼ ହେଲି। ଯେଉଁ ବାପା ନ ଖାଇ ମୋତେ ଖୁଆଇଥିଲା, ଯେଉଁ ବାପା ନ ପିନ୍ଧି ମୋତେ ପିନ୍ଧାଇଥିଲା, ସେ ମୋତେ ପାଠ ପଢ଼ିବାର ଚଲିବା ଶିଖିଲେ, ପାଠ ପଢ଼େଇଲେ, ମଣିଷ କଲେ। ମୋର ଦାୟିତ୍ୱ ହେଲା, ମୁଁ ଯେତେବେଳେ ଗୃହସ୍ଥ ହେବି, ମୁଁ ଯେତେବେଳେ ପତ୍ନୀ ପତ୍ନୀ ଜୀବନ, ଗୃହସ୍ଥ ଜୀବନ ଯାପନ କରିବି, ମୋତେ ଯେଉଁମାନେ ସମାଜରେ ସମର୍ଥ କରେଇଥିଲେ, ସେମାନେ ମୃତ୍ୟୁ ପୂର୍ବରୁ ମୁଁ ତାଙ୍କୁ ମାରିବି ନାହିଁ। ଏତିକି କରିବି, ମୋ ବାପା ମରିବା ପୂର୍ବରୁ ମୁଁ ତାଙ୍କୁ ସେବାହୀନ କେବେ ଛାଡ଼ିବି ନାହିଁ। ମୋର ମା ମରିବା ପୂର୍ବରୁ ମୁଁ ତାଙ୍କର ସେବା ନ କରି କେବେ ବିଶ୍ରାମ ଦେବି ନାହିଁ। ମୃତ୍ୟୁ ତ ଅନିବାର୍ଯ୍ୟ। जातस्य हि ध्रुवो मृत्यु ध्रुवो जन्म मृतस्य च तस्मात् अपरिहार्यार्थे न त्वं शोचितुमर्हसि। ଗୀତାରେ ତ ଆମେ ଶୁଣିଛନ୍ତି ନା। ମୋ ବାପା ମା ନିଶ୍ଚିତ ଯିବେ, କିନ୍ତୁ ଯିବା ପୂର୍ବରୁ ମୁଁ ତାଙ୍କୁ ଯିବା ଦେବି ନାହିଁ। ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ସେ ମୋତେ ଯେମିତି ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରେଇଥିଲେ, ମୁଁ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ଉପଯୁକ୍ତ ଶ୍ରାଦ୍ଧ କରିବି, ଉପଯୁକ୍ତ ତର୍ପଣ କରିବି। ପିତାମାତାଙ୍କୁ ଶ୍ରଦ୍ଧା କରିବା ତ ଶ୍ରାଦ୍ଧ ନା, ପିତାମାତାଙ୍କୁ ତୃପ୍ତି କରିବା ତ ତର୍ପଣ ନା। ଇଏ ବଲା ପରେ କିଏ କ'ଣ ତର୍ପଣ କରୁଛି, ଶ୍ରାଦ୍ଧ କରୁଛି, ମୁଁ କେତେ ଶାସ୍ତ୍ରୀୟ ଅଶାସ୍ତ୍ରୀୟ ସେ ଦିଗକୁ ଯିବି ନାହିଁ। କିନ୍ତୁ ଜୀବିତ ପିତାମାତାଙ୍କୁ ଶ୍ରାଦ୍ଧ କରିବା, ଶ୍ରଦ୍ଧା କରିବା ଏବଂ ତୃପ୍ତି କରିବା ହେଉଛି ଆଦର୍ଶ ଗୃହସ୍ଥର ଜୀବନ। ସେଥିପାଇଁ ମହାମତି ଚାଣକ୍ୟ ଲେଖିଲେ, सानन्दं सदनं सुताश्च बुद्धयः कान्ता प्रियालापिनी। सानन्दं सदनं। ଆମ ଘର ଗୁଡ଼ିକ ଗୋଟାଏ ମନ୍ଦିର ହଉ। ଆମ ଘର ଆଜି ମନ୍ଦିର ନାହିଁ। କାରଣ ଜାଣିଛନ୍ତି? ଆମେ 33 କୋଟି ଦେବତାଙ୍କୁ ପ୍ରଣାମ କରୁ, କିନ୍ତୁ ପିତାମାତାଙ୍କୁ ପ୍ରଣାମ କରିବାକୁ ବୋଧହୁଏ ଭୁଲି ଯାଉ, ବୋଧହୁଏ ଭୁଲି ଯାଉ। ଆଜି ଆପଣ ଯେଉଁମାନେ ଏଭଳି ଏକ ମହାନ ଗୁରୁ ସାଧୁ ସନ୍ଥଙ୍କର ପାଖରେ ମୋର କୋଟି କୋଟି ପ୍ରଣାମ ଜଣେଇ, ଯେ ସଗା ସମାଜକୁ ଦିବ୍ୟ ଜୀବନ ଦେବା ପାଇଁ, ଦିବ୍ୟ ଆଦର୍ଶ ଗୃହସ୍ଥ ଜୀବନ ଯିବାର ଦେବା ପାଇଁ ଆପଣମାନଙ୍କ ଭଳି କେତେ ଭକ୍ତମାନଙ୍କ ହୃଦୟରେ ପ୍ରେରଣା ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ କୋଟିଏ ପ୍ରଣାମ କଲେ ବି ସେ ମହାତ୍ମାଙ୍କ ପାଖରେ ଅଭାବ ହେବ। ତଥାପି କୋଟିଏ ପ୍ରଣାମ ଜଣେଇ ଆପଣମାନଙ୍କୁ ଗୋଟିଏ କଥା କହୁଛି। 33 କୋଟି ଦେବତା ଆପଣମାନେ କ'ଣ ଜାଣିଛନ୍ତି ମୁଁ କହିପାରିବି ନାହିଁ। କୋଟି ସଂଖ୍ୟା କ'ଣ ଅର୍ଥ ବୁଝିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଆଜିଠାରୁ 1/2/2018ରୁ ଆସନ୍ତା ବର୍ଷ 1/2/2019 ପର୍ଯ୍ୟନ୍ତ ଆପଣ ଲେଖିଲେ ଲକ୍ଷ ଠାକୁର ଲେଖିପାରିବେ ନାହିଁ। କିନ୍ତୁ କୋଟି ଶବ୍ଦକୁ ବୁଝିବା ଦରକାର। ମହାତ୍ମା ଗାନ୍ଧୀ, ମୁଁ ଭୁଲ କହିଲି ଆପଣଙ୍କୁ, ଏଠି କୋଟି ଶବ୍ଦକୁ ବୁଝିଗଲେ 33 କୋଟି ଶବ୍ଦର ଅର୍ଥ ଯେମିତି ବ୍ୟାସ ଜଣେ ଅତ୍ୟନ୍ତ ଉଚ୍ଚ କୋଟିର ଗ୍ରନ୍ଥକାର ଥିଲେ, ସାଧକ ଥିଲେ। ଏପିଜେ ଅବଦୁଲ କଲାମ ଜଣେ ଉଚ୍ଚ କୋଟିର ବୈଜ୍ଞାନିକ ଥିଲେ। ଏଠି କୋଟି ଶବ୍ଦର ଅର୍ଥ ସଂଖ୍ୟା ନା ଶ୍ରେଣୀ? ଶ୍ରେଣୀ। 33 ପ୍ରକାର ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର, ଏଙ୍କୁ 33 କୋଟି ଦେବତା କହନ୍ତି। ଏମାନେ ଦିଅନ୍ତି ବୋଲି ଦେବତା। ଜୀବନ୍ତ ଦେବତା, ଚେତନ ଦେବତା 5, ଜଡ଼ ଦେବତା 33। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଏବଂ ପରମପିତା ପରମେଶ୍ୱରଙ୍କୁ ଆମେ ମହାନ ଦେବତା ବୋଲି କହୁଛୁ। ସେ ହେଉଛନ୍ତି 5 ଚେତନ ଦେବତା। ଜଡ଼ ଦେବତା 33, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ପ୍ରଜାପତି ଏବଂ ଇନ୍ଦ୍ର। ଏମାନେ ଦିଅନ୍ତି ବୋଲି ଦେବତା। ଏମାନେ କ'ଣ ଦିଅନ୍ତି ନ ଦିଅନ୍ତି ମୁଁ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ମୋ ମା ମୋତେ ଖାଦ୍ୟ ଦେଇଛି ବୋଲି ବଞ୍ଚିଛି, ମୋ ବାପା ମୋତେ ବସ୍ତ୍ର ଦେଇଛି ବୋଲି ବଞ୍ଚିଛି, ବାପା ମା ମୋତେ ଉଭୟ ସ୍ନେହ ଦେଇଛନ୍ତି ବୋଲି ମୁଁ ଜୀବନ ଧାରଣ କରିଛି। ତେଣୁ ସେମାନେ ମୋ ପାଇଁ ଦେବତା। ଏ ଦେବତାମାନଙ୍କୁ ଯେ ପ୍ରଣାମ କରେ, 33 କୋଟି ଦେବତାଙ୍କର ଫଳ ଏକମାତ୍ର ପିତାମାତାଙ୍କର ପ୍ରଣାମରେ ମିଳେ। ସେଥିପାଇଁ ମହର୍ଷି ମନୁ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଯେ ପ୍ରତ୍ୟେକ ଦିନ ନିଜର ପିତାମାତାଙ୍କୁ ପ୍ରଣାମ କରେ, ଏବଂ ପିତାମାତା ନୁହେଁ କେବଳ ଘର ଥିବା ଗୁରୁଜନମାନଙ୍କର ସେବା କରେ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, 4ଟି ଜିନିଷ ତାକୁ ବିନା ପଇସାରେ ମିଳେ। ଆଜିର ଫ୍ରି ଯୁଗ ନା, କଲମ କିଣିଲେ ରିଫିଲ ଫ୍ରି ମିଳୁଛି ନା, ଆପଣଙ୍କୁ ଫ୍ରିରେ ମିଳିବ 4ଟା ଜିନିଷ। କ'ଣ ସିଏ? ଆୟୁର୍ବିଦ୍ୟା ଯଶୋବଳମ୍। ସେଥିପାଇଁ ଗୁରୁଜନମାନଙ୍କୁ ପ୍ରଣାମ କଲେ କୁହନ୍ତି ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ। ଆୟୁଷ ତାଙ୍କ ହାତରେ ନାହିଁ, କିନ୍ତୁ ଯେତେ ଦିନ ବଞ୍ଚିବି ସମର୍ଥ ହେଇ ବଞ୍ଚିବି, ସବଳ ହେଇ ବଞ୍ଚିବି, ସୁସ୍ଥ ହେଇ ବଞ୍ଚିବି, ଏଇ କଥା ଆଶୀର୍ବାଦ ଦିଅନ୍ତି। ଆୟୁର୍ବିଦ୍ୟା, ବିଦ୍ୟାବାନ ହବା, ଯଶ, ସମସ୍ତେ ଭଲ ବୋଲି କହିବେ, ବଳମ, ଶାରୀରିକ ବଳ, ମାନସିକ ବଳ। ସେଥିପାଇଁ ତ ବେଦରେ କୁହାଯାଏ ଜଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷମ ଯସ୍ୟ ଦେବା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ଗୋଟିଏ କଥା, ହେ ମା, ହେ ବାପା, ମୁଁ ତମର ପ୍ରଣାମ କରୁଛି, କାରଣ ମୋର ଯୋଡ଼ିଏ କାମ। ମୋତେ ଯିଏ ଆଣିଛନ୍ତି, ମୁଁ ଯାହାକୁ ଆଣିଛି, ବୁଝିପାରୁଛନ୍ତି ତ? ମୋତେ ଯିଏ ଆଣିଛନ୍ତି ସେ ମୋର ପିତାମାତା, ମୁଁ ତାଙ୍କୁ ମୃତ୍ୟୁ ପୂର୍ବରୁ ଅବହେଳା କରିବି ନାହିଁ। ଦ୍ୱିତୀୟ କଥା, ମୁଁ ଯାହାକୁ ଆଣିଛି, ମୁଁ କାହାକୁ ଆଣିଛି? ମୋର ପୁତ୍ର କନ୍ୟାମାନଙ୍କୁ। ମୁଁ ସେମାନଙ୍କୁ ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ଆତଙ୍କବାଦୀ, ଲାଞ୍ଚଖୋର, ବଦମାସ କରିବି ନାହିଁ। ବୁଝୁଛନ୍ତି ତ? ଆପଣଙ୍କ ପୁଅ ଯଦି ଖରାପ ହେଇଗଲା, ଆପଣ ଯେତେ ଭଲ ଥାଆନ୍ତୁ, ଯେତେ ଭଲ ମଣିଷ ହେଇଥାନ୍ତୁ, ଯଦି ଆପଣଙ୍କ ପୁଅ ଖରାପ ହେଇଗଲା, ଲୋକେ କହିବେ କାହାର ପୁଅ? କାଲି ସକାଳେ ଯେତେବେଳେ ଆପଣଙ୍କ ପୁଅ କ୍ଲାସରେ ଫାଷ୍ଟ ହେଇ ସିଲ୍ଡ ଆଣୁଥିବ, ପ୍ରମାଣପତ୍ର ଆଣୁଥିବ, ପ୍ରମାଣପତ୍ର ଧରୁଥିବ ସିଏ, କିନ୍ତୁ ଛାତି କୁଣ୍ଢେ ମୋଟ ହଉଥିବ ଆପଣଙ୍କର। କାଲି ସକାଳେ ଆପଣଙ୍କର ପୁଅ ଜେଲ ଯାଉଥିଲା ବେଳେ ଆପଣଙ୍କୁ ଦୁଃଖ ହବନି? ତେଣୁ ବନ୍ଧୁ, ଜୀବନରେ ସତତ ପରିଶ୍ରମ କରି ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରନ୍ତୁ। ମନୁଷ୍ୟ ବର୍ତ୍ତମାନ ଚିନ୍ତା କରୁଛି, ମୋର ପିତା, 2ଟି କାମ ଗୃହସ୍ଥର, ମୋତେ ଯିଏ ଆଣିଛି ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୁଁ ଯାହାକୁ ଆଣିଛି ସେମାନଙ୍କୁ ମଧ୍ୟ ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ କରିବି ନାହିଁ। ବାସ୍, ଏଇ କାମରେ ଲାଗନ୍ତୁ। ସଂସାରରେ ବହୁତ କଥା ଶିଖିଲେ। ସାନନ୍ଦମ ସଦନମ, ମାନେ ଗୃହ ଏକ ଆନନ୍ଦର ପରିପୂର୍ଣ୍ଣ ଥିବ। ଆନନ୍ଦ କାହାକୁ କୁହନ୍ତି? ବହୁ କଥା ତ ଆଜ୍ଞା ବେଦାନ୍ତ ଦର୍ଶନର କଥା କହୁଥିଲେ। ଆନନ୍ଦ କାହାକୁ କହନ୍ତି? ଆନନ୍ଦର ଭାଷା ନାହିଁ। ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବଚନ ଯୋଉଠି ପରାହତ ହୁଏ, ମନ ଯୋଉ ସ୍ତରକୁ ଯାଇପାରେ ନା, ତାକୁ ତ ଆନନ୍ଦ କହନ୍ତି ନା। 4 ଦିନ ଶୋଇ, ମାନେ ରୋଗରେ ପଡ଼ିଥିବା ଗୋଟେ ସନ୍ତାନ ରୋଗରେ ପଡ଼ିଛି, ବାପା ମା ପାଖରେ ବସିଛନ୍ତି, ମା ବସିଛି, ବାପା ବସିଛି, ପିଲାଟି ଆଖି ଖୋଲୁନାହିଁ କି ମା ବୋଲି ଡାକୁନି କି ବାପା ବୋଲି ଡାକୁନି। 4 ଦିନ ପରେ ଆଖି ଖୋଲିଲା ବେଳେ ଯେତେବେଳେ ମାକୁ ଚାହିଁ ଟିକେ ମାକୁ ଚାହିଁଲା ନାହିଁ କି ମା ବୋଲି ଡାକୁନି କି ବାପା ବୋଲି ଡାକୁନି। 4 ଦିନ ପରେ ଆଖି ଖୋଲିଲା ବେଳେ ଯେତେବେଳେ ମାକୁ ଚାହିଁ ଟିକେ ମାକୁ ଚାହିଁଲା, ମା ଯୋଉ ଆନନ୍ଦ ପାଇଲା, ମୁଁ ପଚାରିବି ମା ମାନେ, ଆପଣ ତାକୁ ଗ୍ରାମରେ କହିବେ ନା ଲିଟରରେ କହିବେ ନା ମିଟରରେ କହିବେ? ଭଲ ଲାଗିଲା କହିବେ। ସେ ଆନନ୍ଦ ସେଇଆ। ଯୋଉ ପରିବାରରେ ଆନନ୍ଦ ଅଛି, ଯୋଉ ପରିବାରରେ ମତାନ୍ତର ଥାଏ, ମନାନ୍ତର ନଥାଏ। ଗୋଟିଏ ପରିବାରରେ ମତାନ୍ତର ରହିବା ଦରକାର। ପତି ପତ୍ନୀ ଭିତରେ ମତାନ୍ତର ହବନି, ଚଳିବ କେମିତି? ଯେଉଁ ପରିବାରରେ ମତାନ୍ତର ନାହିଁ, ସେ ପରିବାରରେ ଜଣକର ଶାସନ ଚାଲୁଥିବ, ହୁଏତ ସ୍ତ୍ରୀର ଶାସନ ନହେଲେ ସ୍ୱାମୀର ଶାସନ। ମତାନ୍ତର ହବା ଉଚିତ। ସ୍ତ୍ରୀ କଥାରେ ପୁରୁଷ ଚାଲୁଥିବ, ନହେଲେ ପୁରୁଷ କଥାରେ ସ୍ତ୍ରୀ ଚାଲୁଥିବ। ଯୋଉଠି ମତାନ୍ତର ହୁଏ ଉତ୍ତମ ଗୃହସ୍ଥ। କିନ୍ତୁ ମନାନ୍ତର ହବା ଦରକାର ନାହିଁ। ଗୋଟିଏ ବିଛଣାରେ ଓଲଟା ଶୋଇବା ଦରକାର ନାହିଁ, କାରଣ ସେଇଟାକୁ କୁହନ୍ତି ମନାନ୍ତର। ପରିବାରରେ ମନାନ୍ତର ହବା ଦରକାର ନାହିଁ, ମତାନ୍ତର ହବା ଦରକାର। ଏଇଟା ତ ହବା ଉଚିତ। ମୋ ପିଲାକୁ କୋଉଠି ପଢେଇବି, ସାଇନ୍ସ ପଢେଇବି କି ଆର୍ଟସ ପଢେଇବି, ଯୁକ୍ତି ହବା ଦରକାର। କିନ୍ତୁ ଯୁକ୍ତି ହବା ଅର୍ଥ ନୁହେଁ ନିଜ ନିଜର ସମ୍ପର୍କରୁ ମୁକ୍ତି ହବା ଦରକାର। ସମ୍ପର୍କରୁ ମୁକ୍ତି ହବା ଦରକାର ନା। ଆମର ଏଠି କାଟି ଖାଆନ୍ତି ନାହିଁ, ବାଣ୍ଟି ଖାଆନ୍ତି। ଆମ ଗୃହସ୍ଥ ଜୀବନରେ କାଟି ଖାଇବା ଅଭ୍ୟାସ ନାହିଁ, ବାଣ୍ଟି ଖାଇବା ଅଭ୍ୟାସ ଅଛି। ବୁନ୍ଦିଆ ମିଠେଇ ନେଇ ବନ୍ଧୁ ଆସେ କ'ଣ ପାଇଁ ନା, ଗୋଟେ ବୁନ୍ଦିଆ ମିଠେଇକୁ ଭାଙ୍ଗିଦେଲେ 100 ଲୋକଙ୍କୁ ଦେଇ ହବ, କାହିଁକିନା ଗୋଟେ ଗୋଟେ ବୁନ୍ଦିଆ ବାଣ୍ଟି ହବ। ଆମ ସଂସ୍କୃତି ନଥିଲା କେକ୍ କାଟି ଖାଇବା। କିଏ ଶିଖେଇଲା ମୁଁ କହିପାରିବି ନାହିଁ। ଆମ ପିଲାମାନଙ୍କର ଜନ୍ମଦିନରେ କେକ୍ କାଟିବା କିଏ ଶିଖେଇଲେ ମୁଁ ଜାଣିନି। ଇଂରେଜ ମାନଙ୍କୁ ପିଠା ଆସେ ନା ବା। ସେମାନଙ୍କର ବାପ ମଲେ ବି କେକ୍, ପୁଅ ଜନ୍ମ ହେଲେ କେକ୍, ମାର ଶ୍ରାଦ୍ଧରେ ବି କେକ୍। ତାହେଲେ ସେମାନେ ଜାଣିନାହାନ୍ତି। ଆମ ମା ହଜାରେ ପ୍ରକାର ପିଠା ଜାଣନ୍ତି। ଆମ ସଂସ୍କୃତି ବାଣ୍ଟି ଖାଇବା, ଆମ ସଂସ୍କୃତି ଦୀପ ଲିଭେଇବା ନଥିଲା, ଆମ ସଂସ୍କୃତି ଆଲୋକ ଜଳେଇବାର ଥିଲା। ତମସୋ ମା ଜ୍ୟୋତିର୍ଗମୟ। ଆମ ସଂସ୍କୃତି କୁହେ ନାହିଁ ଅନ୍ଧକାର ଲୋପ କରିବା, ଆମ ସଂସ୍କୃତି କୁହେ ଦୀପ ଜଳେଇବା। ମୋର 16 ବର୍ଷ 16ଟା ଦୀପ ଜଳେଇବି, ମୋର 15 ବର୍ଷ ମୋ ପୁଅର 15ଟା ଦୀପ ଜଳେଇବି, ତମସୋ ମା ଜ୍ୟୋତିର୍ଗମୟ ପ୍ରାର୍ଥନା କରିବି। ଏବଂ କାଟି ଖାଇବାର ସଂସ୍କୃତି ଯିଏ ଶିଖେଇଲା, ଖଣ୍ଡେ କାଟ ଖା, କାହିଁକିନା ସେମାନଙ୍କର ଆମର ସଂସ୍କୃତି ହଉଛି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡିବ। ଆପଣ ଯୋଉ ପତି ପତ୍ନୀ ଜୀବନ ଯାପନ କରିଛନ୍ତି 5 ବର୍ଷ 10 ବର୍ଷ ପାଇଁ, ଆଜ୍ଞା ନା ଥରେ ବରଣ କଲେ ମରିବା ପର୍ଯ୍ୟନ୍ତ। ଆମର ଏଠି ବ୍ୟକ୍ତି ବଦଳା ଯାଏ ନା, ଆମର ଏଠି ବ୍ୟକ୍ତି ବଦଳା ଯାଏ ନା, ସ୍ତ୍ରୀ ସ୍ୱାମୀ ବଦଳା ବଦଳି ନାହିଁ। ଯୋଉମାନଙ୍କର ବଦଳା ବଦଳି ଥିଲା ସେଇମାନେ କଟାକଟି କରି ଖାଆନ୍ତି, ମାନେ ସେମାନେ ବାପକୁ କାଟିଲେ, ମାକୁ କାଟିଲେ, ଭାଇକୁ କାଟିଲେ, ଶେଷରେ ଆଉ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ପରସ୍ପର 3 ବର୍ଷ 5 ବର୍ଷ କଟାକଟି ହେଇଗଲେ। ଜଣେ 5 ବର୍ଷ ବାହାଇକି ଆଉ ଜଣକୁ ବାହାଲା, ଆଉ ଜଣେ ବାହାଇକି ଆଉ ଜଣେ ବାହାଲା। ଆମ ସଂସ୍କୃତି ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। କାଟିବା କୋଉଠି? ଏଠି ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ। ଏଇ ଲୋକ ସାଙ୍ଗର ଜୀବନ ସାରା କେମିତି ଚଳିବ, ଏ ସ୍ତ୍ରୀ ସହିତ କେମିତି ଚଳିବି, ଏ ସ୍ୱାମୀ ସହିତ କେମିତି ଚଳେଇବି। ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ, ବୁଦ୍ଧି ବଦଳା ଯାଏ, ବ୍ୟବହାର ବଦଳା ଯାଏ। ଆଦର୍ଶ ଗୃହସ୍ଥ ଜୀବନରେ ଜାଣିବା ଦରକାର, ମୋତେ ପ୍ରଭୁ ଯାହା ଦେଇଛନ୍ତି ତାକୁ ନେଇ ଚଳିବି, ଭଲରେ ଚଳିବି, ବଦଳେଇବାର ନାହିଁ। ମୋତେ ଯଦି ପ୍ରଭୁ ଗୋଟାଏ ପୋଲିଓ ରୋଗ ଦେଇଛନ୍ତି, ରୋଗୀ ପିଲାଟେ ଦେଇଛନ୍ତି, ଭାବିବି ପ୍ରାରବ୍ଧରେ କିଛି କର୍ମଫଳ ଥିଲା, ହୁଏତ ପୂର୍ବ ଜନ୍ମରେ କୌଣସି ସନ୍ତାନକୁ ମୁଁ ଠିକ ଭାବରେ ପାଳନ କରିନାହିଁ, ମୋତେ ପ୍ରଭୁ ଦେଇଛନ୍ତି, ଆଉ ଟିକେ ସେବା କରିବି, ଆଉ ଟିକେ ପରିଶ୍ରମ କରିବି, କର୍ମଫଳରୁ ମୁକ୍ତ ହେବି। ଦାଣ୍ଡରେ ଖେଳୁଥିବା ଗୋଟେ ଛୁଆକୁ ମା ଯେତେବେଳେ ଶୀତ ଦିନରେ ଘରକୁ ଆଣେ, ଝାଡ଼ି ଦିଏ, ଧୋଇ ଦେଇକି ଆଣେ। ପିଲା କାନ୍ଦେ, କିନ୍ତୁ ପିଲା କାନ୍ଦିଲେ ବି ମା ଜାଣେ ଯଦି ପରିଷ୍କାର ନ କରିବି ତାହେଲେ ପିଲାକୁ ଯୋଉ ଚର୍ମ ରୋଗ ହବ, ରାତିରେ ସେ ଶୋଇବ ନାହିଁ କି ମୋତେ ଶୁଆଇ ଦବନି। ଠିକ ସେମିତି ପ୍ରଭୁ ତମେବ ମାତା ଚ ପିତା ତମେବ କହୁଛୁ ନା, ବେଦର ମନ୍ତ୍ର କହୁଛି ତ୍ୱଙ୍ଗହୀନ ପିତା ବସୁ ମାତା ଶତକ୍ରତ ବଭୂବିତ ଅଧାତେ ସୁମ୍ନମି ବହି। ହେ ପ୍ରଭୁ, ତମେ ଯଦି ମୋତେ ମା ଭାବରେ ବାପା ଭାବରେ ଏଇଭଳି ଦାୟିତ୍ୱ ଦେଇଛ, ମୁଁ ତାକୁ ନିର୍ବାହ କରିବି, ଆନନ୍ଦରେ ରହିବା। ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନି। ସୁତାଶ୍ଚ ବୋଧୟ, ନିଜର ପୁତ୍ର କନ୍ୟାମାନଙ୍କୁ କେବେ ଅଶିକ୍ଷିତ ଅଶିକ୍ଷିତା କରନ୍ତୁ ନାହିଁ। ଏବଂ ଅତ୍ୟନ୍ତ ଅନୁରୋଧ କରୁଛି, ପୁଅକୁ ଟିକିଏ କମ ପଢେଇଲେ ଚଳିବ, କାରଣ ଜୀବନ ସାରା ତମ ପାଖରେ ରହିବ, ଶିଖେଇବ। ଝିଅଟା ତମ ସମ୍ପତ୍ତି ନୁହେଁ, ତାକୁ ଅଧିକ ପାଠ ପଢାଅ, ଅଧିକ ସଂସ୍କାରବତୀ କରାଅ, କାରଣ ସେ ତମ ସମ୍ପତ୍ତି ନୁହେଁ, ଆଉ ଜଣଙ୍କ ଘରକୁ ଯିବ। ଅନ୍ୟକୁ ଦଉଥିବା ଉପହାର ଆମେ ଭଲ ଜିନିଷ ଦଉ, ଆମ ଘରେ ରଖିଥିବା ଖାଦ୍ୟ ହୁଏତ ଖରାପ ହେଇପାରେ, କିନ୍ତୁ ଆମ ଘରକୁ ଆସୁଥିବା ବନ୍ଧୁଙ୍କୁ ଯୋଉ ଉପହାର ଦଉ, ଭଲ ଜିନିଷ ଦଉ ନା ଖରାପ ଜିନିଷ ଦଉ? ମୁଁ ଜଣକ ଘରକୁ ପଠେଇ ମୋ ଝିଅକୁ ଅତ୍ୟନ୍ତ ସଂସ୍କାରବତୀ କରିକି ପଠେଇବି। ପୁଅଟା ତ ମୋ ପାଖରେ ସବୁଦିନ ରହୁଛି, ହୁଏତ ପଛରେ ବୁଝେଇ ପାରିବି। ତେଣୁ ଝିଅମାନଙ୍କୁ ଅଧିକ ଶିକ୍ଷିତ କର, ଅଧିକ ମାତ୍ରାରେ ଦିଅ। କାହିଁକି ନା ଯଦି ମା ଶିକ୍ଷିତ ହବ, ମା ଯଦି ସଂସ୍କାରବତୀ ହବ, ସନ୍ତାନ ଗୁଡ଼ିକ ସ୍ୱୟଂ ସଂସ୍କାର ହବ। ନହେଲେ କବାଟ ବାଡ଼େଇ ପିଲାକୁ ଶୁଏଇ ଶୁଏଇ ଭୂତ ଶିଖେଇବ। ଯେମିତି ପ୍ରଥମ ଭୂତ ମା ଆମକୁ ଶିଖେଇଲା, ପରବର୍ତ୍ତୀ କ୍ଷେତ୍ରରେ ଭୂତ ହୁଅ। ଭୂତ କିଏ ଶିଖେଇଲା ଆମକୁ? ଶିଖଉ ଶିଖଉ ଭୂତ ଆସିଗଲେ। ତେଣୁ ଏମିତି ସଂସ୍କାରବତୀ ଝିଅଟିଏ ତିଆରି କର। ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନି। ପତି ପତ୍ନୀଙ୍କ ସମ୍ପର୍କ ଜାଣିଛନ୍ତି କେମିତି ଆଜ୍ଞା? ମଧୁର ଭାଷିଣୀ ହେବା କଥା, ମଧୁ ବର୍ଷୁଥିବ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି ଆଦର୍ଶ ଗୃହସ୍ଥରେ, ଅନୁବ୍ରତ ପିତୁ ପୁତ୍ର ମାତ୍ରା ଭବତୁ ସଂମନା ଜାୟା ପତ୍ୟେ ମଧୁମତିମ୍ ବାଚମ ବଦତୁ ଶାନ୍ତିମାମ। ଅଥର୍ବେଦର ମନ୍ତ୍ର, ଋଗ୍ବେଦରେ ମଧ୍ୟ ଏହି ମନ୍ତ୍ର ଅଛି। ସେ କହିଲେ ଜାୟା ପତ୍ୟେ, ପତି ପତ୍ନୀକୁ ମଧୁବାମ, ମଧୁ ବର୍ଷଣକାରୀ କଥା କହ। କହୁଥିଲା ଯେଉଁ ବାକ୍ୟରେ ମଧୁ ବର୍ଷଣ କରୁଥିବ। ପତି ପରିଶ୍ରମ କରି କରି ଆସୁଛନ୍ତି ଅଫିସରେ, ପତ୍ନୀ ଦ୍ୱାର ମୁହଁରେ ଠିଆ ହେଇ ନମସ୍ତେ କରି, ଦିଅ ଦିଅ ବେଗଟା ଦିଅ, ମୁଁ ତମକୁ ଚାହା ଟିକେ କରିଦେଉଛି ପିଇବା କଥା। ନହେଲେ ପତ୍ନୀ ଯଦି କହିବ, ପତ୍ନୀକି ଯଦି ବରାତ କଲେ ଚାହା ଟିକେ ଦିଅ, ନା ତମେ ଖଟୁଥିଲ ମୁଁ ଯେମିତି ବସିଛି, ଆଉ ଆରମ୍ଭ ହେଇଗଲା ତ ମହାଭାରତ। ଆଉ ମହାଭାରତ ବେଶୀ ଦରକାର ନାହିଁ ତ, ଏବେ ତ ଆରମ୍ଭ ହେଇଯାଏ। ମଧୁର ଭାଷିଣୀ କଥାରେ ଭାସିଯିବ। ପତି ମଧ୍ୟ ସେମିତି ସହଯୋଗ କରିବା ଦରକାର। ତମେ ବହୁତ ଦିନ ରୋଷେଇ କଲେଣି, ଆଜି ରବିବାର ଛୁଟି ଅଛି, ମୁଁ ଟିକେ ରାନ୍ଧି ତମେ ଖାଅ, ଆଜି କେମିତି ଲାଗୁଛି? ଆଦର୍ଶ ଗୃହସ୍ଥ ଜୀବନ ହବନି ଆଜ୍ଞା? ଆମେ ଭାବୁଛୁ ସେମାନେ ସବୁଦିନ କରିବେ, ଆମେ ସବୁଦିନ ବସିବୁ। ଆଉ ଆମ ପୁରୁଷ ଲୋକମାନେ ତ ଭାବିଛନ୍ତି ଆମେ 60, ସେମାନେ ତ 40। ଆଉ କିନ୍ତୁ ବେଦରେ ଲେଖାଯାଇଛି, ବେଦରେ ଶାସ୍ତ୍ରରେ କଣ ଲେଖା ହେଇଛି? ଗୃହସ୍ଥ ରୂପକ ଶଗଡ଼ରେ ପତି ପତ୍ନୀ ହଉଛନ୍ତି 2 ଜଣ ଚକ ଭଳି। ବୁଝୁଛନ୍ତି ତ ନା? ପତ୍ନୀ କମ ପତି ବେଶୀ, କୋଉଠି ଶାସ୍ତ୍ରରେ ଲେଖା ହେଇଛି? କିନ୍ତୁ ଆମେ ଟିକେ ବୁଝିଛୁ ନା, ଆମ ପତ୍ନୀ ମାନେ ଆମକୁ ପ୍ରଣାମ କରିବେ, ଆମେ ତାଙ୍କୁ ପ୍ରଣାମ କରିବୁ, କାରଣ ଏଇଟା ଭୁଲ ହେଇଯିବ ନା। କୋଉଠି ଲେଖା ହେଇଛି ପରସ୍ପର ପରସ୍ପରକୁ ଅଭିବାଦନ କରିବେ? ବେଦର ମନ୍ତ୍ର କହିଲେ, ଆପଣ ଯୋଉମାନେ ବିବାହ ସଂସ୍କାର କରିଛନ୍ତି ସେଠି ଲେଖିଲେ, ସେଠି ଲେଖିଲେ ଆମେ 2 ଜଣ ସାଙ୍ଗରେ ଯିବା। କେମିତି? ସେ ଲେଖିଲେ ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପୋ ହୃଦୟା ନିନଉ ସଂମାତରିସ୍ୱା ସନ୍ଧାତା ସମୁଦ୍ରଷ୍ଟି ଦଧାତିନୁ। ଜଳ ସହିତ ଜଳ ମିଶିଲେ ଯେମିତି ପୃଥକ କରି ହେବ ନାହିଁ, ମହାନଦୀର ଜଳ, ସାଳନ୍ଦୀର ଜଳ କିମ୍ବା ବୈତରଣୀର ଜଳକୁ ମିଶାଇ ଦେଲେ କେହି ବୈଜ୍ଞାନିକ ନାହିଁ ତାକୁ ପୃଥକ କରିଦେବ। ଆଜି ଆମେ ଦି ଜଣ ଗୋଟାଏ ହେଇଗଲେ ଆମକୁ କେହି ପରିବର୍ତ୍ତନ କରିପାରିବେ ନାହିଁ, କେହି ପୃଥକ କରିପାରିବେ ନାହିଁ। ସେଥିପାଇଁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି, ସହଧର୍ମୀ ଆଉ ସହ ସମଧର୍ମୀ, ସମଧର୍ମିଣୀ, ସହଧର୍ମିଣୀ ବୋଲି କହନ୍ତି। ତେଣୁ ଆମେ ପରସ୍ପର ପରସ୍ପରକୁ ଅଭିବାଦନ କରିବା, ପରସ୍ପର ପରସ୍ପରଙ୍କୁ ସମ୍ମାନ ଦେବା। ସପ୍ତପଦୀର ସପ୍ତପଦରେ ସବୁ ସାତ ପଦ ଚାଲନ୍ତି, ଯୋଉଠି ବିଦ୍ୱାନ ମାନେ ଅଛନ୍ତି ଜାଣିଥିବେ। ଈଶେ ଏକପଦୀ ହବ, ସାମାଙ୍ଗ ଅନୁବ୍ରତ ହବ। ଷଷ୍ଠ ପଦରେ, ସପ୍ତମ ପଦରେ କହନ୍ତି ସଖେ ସପ୍ତପଦୀ ହବ। ଆମେ ଦି ଜଣ ଆଜି ସଖା ହେଇଗଲେ। ସଖା କାହାକୁ କୁହନ୍ତି? ସମାନ ଖ୍ୟାତିଯୁକ୍ତ ବ୍ୟକ୍ତିକୁ ସଖା କୁହାଯାଏ। ସନ୍ନ୍ୟାସ ସନ୍ନ୍ୟାସୀ, ବ୍ରହ୍ମଚାରୀ ବ୍ରହ୍ମଚାରୀ, ଗୃହସ୍ଥ ଗୃହସ୍ଥ, ଶିକ୍ଷକ ଶିକ୍ଷକ, ସାମ୍ବାଦିକ ସାମ୍ବାଦିକ, ସଖା। ସଖା ମାନେ ସମାନ ଖ୍ୟାତି ଯାହାର। ତମେ ବ୍ରହ୍ମଚାରିଣୀ ଥିଲ, ମୁଁ ବ୍ରହ୍ମଚାରୀ ଥିଲି, ଆମେ ଦୁଇ ଜଣ ବର୍ତ୍ତମାନ ଗୋଟାଏ ଗୃହସ୍ଥ ଜୀବନକୁ ପ୍ରବେଶ କଲେ। ଦାୟିତ୍ୱକୁ ବଣ୍ଟନ କରିବା। ମୁଁ ମୋ ପିତାଙ୍କୁ ସେବା କରୁଥିଲି, ତମେ ତୁମ ମୋ ପିତାଙ୍କୁ ସେବା କରିବ। ଏଥିରୁ ଆମେ କ'ଣ କରିବା? ସଖା ବନ୍ଧୁ ଭାବରେ କରିବା। ତେଣୁ ବନ୍ଧୁ ଚିନ୍ତନ କରନ୍ତୁ, ଗୃହସ୍ଥ ଜୀବନରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଦେଖନ୍ତୁ, ସେ କହିଲେ କାନ୍ତା ପ୍ରିୟା ଲାଭିନି, ପତ୍ନୀଙ୍କର କଥା। ଆଉ କଥା ତ ବି ଜାଣିଛନ୍ତି ତ, ଗୋଟିଏ ପଦ କଥାରୁ ତ ମହାଭାରତ ଯୁଦ୍ଧ ହେଲା। ଆଉ କ'ଣ ବୁଝୁଛନ୍ତି? ମୋ ସମୟକୁ ଟିକେ ଲକ୍ଷ୍ୟ କରି କହିବି, ମୋତେ 10 ମିନିଟ୍ କମ୍ ଥିଲା। ପୂଜ୍ୟ ମହାରାଜଙ୍କର ଅନୁରୋଧରେ ମୁଁ 30 ମିନିଟ୍ ଭିତରେ ସମାପ୍ତ କରିବି। ମୋତେ ମୋର ନିର୍ଦ୍ଦେଶ ଅଛି, ତେଣୁ ମୁଁ ସମୟ ମୋତେ ହେଲେ ମୋତେ 2 ମିନିଟ୍ ପୂର୍ବରୁ ଟିକେ ସୂଚନା ଦେବେ। ଆଉ 10 ମିନିଟ୍ ଅଛି। ବହୁତ ଧନ୍ୟବାଦ। ମୁଁ ପୂଜ୍ୟ ନମସ୍ତେ କରୁଛି ପୁଣି ଆଜ୍ଞା। ମହାଭାରତ ଯୁଦ୍ଧ ଦେଖିଲେ ନା, କଥାରୁ ଆରମ୍ଭ ହେଲା। ଗୀତାରେ ଲେଖା ହେଲା କଥା କହିବ ଚାରି ପ୍ରକାର ଦୋଷ ନଥିବ, ମାନେ ଚୁଗୁଲି ନଥିବ, ମିଥ୍ୟା ନଥିବ, କର୍କଶ ନଥିବ, ବୃଥା ନଥିବ। ମୁଁ ଗୀତାର ସଂକ୍ଷେପରେ ଆପଣଙ୍କୁ କହୁଛି, ଏ ଶ୍ଳୋକରେ କହିଲେ ଚାରିଟି କଥା କହିବା ଦ୍ୱାରା ପରିବାର ନଷ୍ଟ ହୁଏ, ସବୁ ସମାଜ ନଷ୍ଟ ହେବ। ମାନେ ମୟଦାନବ ଗୋଟେ ଘର ତିଆରି କରିଥିଲା, ଏତେ ସୁନ୍ଦର ଘର କରିଥିଲା ଯେ ଜଳଟା ସ୍ଥଳ ଭଳି ଲାଗୁଥିଲା, ସ୍ଥଳଟା ଜଳ ଭଳି ଲାଗୁଥିଲା। ଦୁର୍ଯ୍ୟୋଧନ ଯେତେବେଳେ ସ୍ଥଳ ଭାଗରେ ଯାଉଛି, ଭାବିଲା ସ୍ଥଳ ଭଳିଆ ଜଳ ଭଳିଆ ଦେଖାଉ ତ, ଲୁଗା ଟେକିବା ଆରମ୍ଭ କଲା, କାଳେ ଲୁଗା ଭେଦିଯିବ। ଦ୍ରୌପଦୀ ଟିକେ ହସିଦେଲେ। ଦ୍ୱିତୀୟ ଥର ଯେତେବେଳେ ଟେକିଲା ପୁଣି ହସିଲେ। ତୃତୀୟ ଥର ଅଧିକ ପାଣିରେ ପଶିଲେ, କାଳେ ଭେଦିଯିବି, ଯେତେବେଳେ ଉପରୁ ଅଧିକା ଟେକିଲେ, ଦ୍ରୌପଦୀ ବଡ ଜୋର ହସି ଦେଇ କହିଲେ ଅନ୍ଧର ପୁତ୍ର ଅନ୍ଧ। କ'ଣ ବୁଝୁଛନ୍ତି ତ? ମାନେ ତୀର ଭେଦିଲା ଭଳିଆ ଦୁର୍ଯ୍ୟୋଧନକୁ ବାଧିଲା। କହିଲା ଗୋଟେ ସ୍ତ୍ରୀ ମତେ କହିଲା ଅନ୍ଧର ପୁତ୍ର ଅନ୍ଧ, ମୋ ବାପା ଅନ୍ଧ ବୋଲି ମତେ ଅନ୍ଧ କହିଲା, ଏକୁ ଦେଖିବି, ଅର୍ଥ ଏକୁ ନିଶ୍ଚିତ ମୁଁ ପ୍ରତିଶୋଧ ନେବି। ସାହାଯ୍ୟ କଲା ଶକୁନି। ଅବସ୍ଥା କ'ଣ ହେଲା ଆପଣ ଜାଣିଛନ୍ତି। ମହାଭାରତ ଯୁଦ୍ଧରେ ଯୋଉ ପରିଣତି ହେଲା, ଯୋଉ ପରିଣତିରେ ଦ୍ୱାରକାର ଅଧିପତି କୃଷ୍ଣ ମଧ୍ୟ ଦୂତ ହେବାକୁ ପଡ଼ିଲା, ତଥାପି ମଧ୍ୟ ଦୁର୍ଯ୍ୟୋଧନ ବୁଝିଲାନି। ମୁଁ ସେ ଦିଗରୁ ମୋର ବିଚାର ନୁହେଁ, କହିବି ନାହିଁ। ବନ୍ଧୁ, ଅନୁରୋଧ କରୁଛି ଆପଣମାନଙ୍କୁ, କଥା କହିଲା ବେଳେ ଟିକେ ଚେଷ୍ଟା କରନ୍ତୁ କଠିନ କଥା କହିବାନି। ବେଳେବେଳେ ନାରୀମାନଙ୍କର, ମା ମାନଙ୍କର କଥା ଛୁରୀଠାରୁ ଭୟଙ୍କର ହୁଏ। କ୍ଷମା କରିବେ ମା ମାନେ, ମୋର ବି ମା ଭଉଣୀ ସମସ୍ତେ ଅଛନ୍ତି, ମୁଁ ଗୃହସ୍ଥ ଲୋକ, ମୁଁ ବାବାଜୀ ନୁହେଁ। କିନ୍ତୁ ଆପଣ ଏମିତି କଥା କହିବାନି ଯାହାଦ୍ୱାରା କି ଅନ୍ୟମାନଙ୍କ ଭିତରେ କଷ୍ଟ ହବ। କ'ଣ ବୁଝୁଛନ୍ତି? ତେଣୁ କଥା ଟିକେ ମଧୁର ଭାଷିଣୀ ହବା। କାନ୍ତା ପ୍ରିୟାଳାପିନି ଇଚ୍ଛା ପୂର୍ତ୍ତି ଧନମ। ଧନ ଆମର ଆବଶ୍ୟକତା ଅନୁସାରେ ଆସୁ। ଆଜ୍ଞା, ଧନଟା 1 ନମ୍ବର ଜିନିଷ ନା 2 ନମ୍ବର ଜିନିଷ? ଚାରିଟା ଚତୁର୍ ପୁରୁଷାର୍ଥ ଚତୁଷ୍ଟୟ କୁହାଯାଇଛି। ପୁରୁଷାର୍ଥ ଚତୁଷ୍ଟୟ, ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥଟା କେତେ ନମ୍ବର ଆଜ୍ଞା? ବର୍ତ୍ତମାନ ଅର୍ଥଟାକୁ ଯୋଉମାନେ ପ୍ରାଧାନ୍ୟ ନେଇଛନ୍ତି ସେମାନେ କେତେ ନମ୍ବରୀ ଲୋକ ଆଉ ବୁଝିନେବେ ତ। ଏ ତ ସରଳିଆ କଥା। ଆଉ କ'ଣ, 2 ନମ୍ବରୀ ଲୋକ ଗୁଡାକ ବର୍ତ୍ତମାନ ଧର୍ମକୁ ନଷ୍ଟ କରିଦେଲେ। ଆଉ କ'ଣ? ଆଉ ତେଣୁ 2 ନମ୍ବରୀ ଲୋକ ଅର୍ଥକୁ ଯୋଉମାନେ ପ୍ରାଧାନ୍ୟ ଦେବେ, ଶୋଇଲେ ଅର୍ଥ, ଉଠିଲେ ଅର୍ଥ, ବସିଲେ ଅର୍ଥ, ସବୁ ଅର୍ଥ ତ। ଆଉ ଅର୍ଥସ୍ୟ ଦାସ, ଭୀଷ୍ମ ଭଳିଆ ଲୋକ କହିଲେ ପା ଅର୍ଥସ୍ୟ ଦାସ, ଅର୍ଥସ୍ୟ ପୁରୁଷ ଦାସ, ଅର୍ଥ ଦାସ ନ କସ୍ୟଚିତ। ଯେତେବେଳେ ଭୀଷ୍ମଙ୍କୁ ପଚରାଗଲା ଦ୍ରୌପଦୀଙ୍କ ବସ୍ତ୍ର ହେଲା ବେଳେ ତମେ ଚୁପ୍ ଗଲା, ଦ୍ରୌପଦୀଙ୍କ ବସ୍ତ୍ର ହେଲା ବେଳେ ତମେ ଚୁପ୍ ରହିଲେ କାହିଁକି? ସେ କହିଲେ ଅର୍ଥସ୍ୟ ପୁରୁଷ ଦାସ, ଅର୍ଥ ଦାସ ନ କସ୍ୟଚିତ। ଦୁର୍ଯ୍ୟୋଧନର ଧୃତରାଷ୍ଟ୍ରର ଅନ୍ନକୁ ଖାଇକି ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ତେଣୁ ଏଭଳି ବୁଦ୍ଧି ଭ୍ରଷ୍ଟ ଅନ୍ନକୁ ଅର୍ଥ ଆବଶ୍ୟକତା କ'ଣ? ବନ୍ଧୁ, ଚେଷ୍ଟା କରିବା କିଛି ନବାନି। ଏକଥା ଜାଣିଛେ, ତଥାପି ବହୁତ ରୁଲ କରୁଛି। ମୋ କଥା ବୁଝୁଛନ୍ତି ତ? ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ଆଜ୍ଞା, ସମସ୍ତେ ମୃତ୍ୟୁକୁ ଭୟ କରନ୍ତି କାହିଁକି? ଆ ଜାଣିଛନ୍ତି ଆଜ୍ଞା କ'ଣ କାହିଁକି ଭୟ କରନ୍ତି? ଜୀବନ ସାରା ସଂଗ୍ରହ କରିଥିବା ଅର୍ଥ ଚାଲିଯିବ, ମୁଁ ଚାଲିଯିବି, ଦୁଃଖ ହବ ନା ନାହିଁ? ପର ଅଣ୍ଟି କାଟି ତ ନିଜ ପର ତଣ୍ଟି କାଟି ନିଜ ଅଣ୍ଟି ବଢେଇ, ପରକୁ କଷ୍ଟ ଦେଇ ଫାଇଲ ଘୁଞ୍ଚେଇ ଆଣିଥିବା ପଇସାରେ ଯୋଉ ଆଲମିରା କରିଥିବେ, ଆଲମିରାଟା ରହିବ, ମୁଁ ଚାଲିଯିବି, ଦୁଃଖ ହବ ନା ନାହିଁ କହିଲେ? ଆଉ ସେଇଥିପାଇଁ ତ କାନ୍ଦନ୍ତି। ଆଉ ମୃତ୍ୟୁଟା କାହିଁକି ଭୟ ହେଇଛି କି? ମୃତ୍ୟୁ ଭୟର କାରଣ ନୁହେଁ, ମୃତ୍ୟୁଞ୍ଜୟର କାରଣ। ଆମେ କହୁଛୁ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ ଉର୍ବାରୁକଙ୍ଗିବ। ସୁଗନ୍ଧି ଏବଂ ପୁଷ୍ଟିରେ ବର୍ଦ୍ଧନ ହେଇଥିବା ଉର୍ବାରୁକ ଯେମିତି ନିଜ ବୃନ୍ତରୁ ଚିତ ହୁଏ, ମୃତ୍ୟୁର ମୁଖ୍ୟ ମା ଅମୃତା, ମତେ ମୃତ୍ୟୁର ବିଚ୍ୟୁତ କର, କିନ୍ତୁ ଆପଣଙ୍କ ଅମୃତରୁ ରକ୍ଷା କର ନାହିଁ। ମୃତ୍ୟୁକୁ ଭୟ କରିବାର କ'ଣ ଅଛି? ଆମ ମା ମାନେ ଯେ ବସିଛନ୍ତି କହିବେ, ଆଚ୍ଛା ମା ମାନେ, ଆପଣମାନେ ସମସ୍ତେ ଛୁଆଟେ ଜନ୍ମ ହେଲା ବେଳେ ସମସ୍ତେ ଜାଣିଛନ୍ତି ମୁଁ ଯେଉଁ ଘରେ ଜନ୍ମ ହେଇଛି ସେ ଘର ମୋର ନୁହେଁ। କ'ଣ ଆଜ୍ଞା, ଆପଣଙ୍କ ଝିଅ ପୁଅ ଜାଣନ୍ତି ନା ନାଇଁ? ସମସ୍ତ ଝିଅମାନେ ଜାଣିଛନ୍ତି ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ, ଆମ ବାପା ମା ଗୋଟେ ଉପଯୁକ୍ତ ପାତ୍ରରେ ଆମକୁ ଦେବେ, ଠିକ ନା ନାଇଁ ଆଜ୍ଞା? ଆଜ୍ଞା ଆଚ୍ଛା, ଝିଅମାନେ ଏକଥା ତ ଜାଣିଥାନ୍ତି, ବିବାହ ବେଳେ କାନ୍ଦନ୍ତି କାହିଁକି? ଆପଣ ଜାଣିଛନ୍ତି କାହିଁକି କାନ୍ଦନ୍ତି? ପ୍ରିୟ ଲୋକକୁ ଛାଡ଼ି ଯାଉଛନ୍ତି ବୋଲି। ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡ଼ି ଯାଆନ୍ତି, କିନ୍ତୁ ବିବାହ ନିଶ୍ଚିତ ବୋଲି ଜାଣନ୍ତି, ମୃତ୍ୟୁ ନିଶ୍ଚିତ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଅସତ ଉପାୟରେ ଉପାର୍ଜନ କରିଥିବା ଅର୍ଥ ରହିବ, ମୁଁ ଯିବି, ଏଇଥିପାଇଁ କାନ୍ଦନ୍ତି, ଏଇଥିପାଇଁ ଦୁଃଖିତ ହୁଅନ୍ତି, ନହେଲେ ମୃତ୍ୟୁ ପାଇଁ କେହି ଦୁଃଖିତ ହୁଅନ୍ତି ନାହିଁ। ବନ୍ଧୁ, ସେଥିପାଇଁ କହିଲେ ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତ ପ୍ରିୟାଳାପିନି ଇଚ୍ଛା ପୂର୍ତ୍ତି ଧନମ ସଜୋଷିତି ରତି। ଏକ ପତ୍ନୀ ବ୍ରତ, ଏକ ପତିବ୍ରତ ପାଳନ କର। ବନ୍ଧୁ, ପତି ପତ୍ନୀର ଶରୀର ହୁଏତ ଦୁର୍ବଳ ହେଇପାରେ, କିନ୍ତୁ ମୁଁ ପା ହୃଦୟରେ ବାସ କରିଛି। ସେଥିପାଇଁ କୁହାଯାଏ ହସ୍ତଗ୍ରନ୍ଥିର ସପ୍ତମ ମନ୍ତ୍ରଟି କୁହାଯାଏ, ନ ସ୍ତେୟମ ଅଦ୍ମି ମନସା ଜୁନଜମି ସ୍ୱୟଂ ଶ୍ରତ୍ନାନୁ ବରୁଣସ୍ୟ ପାସନ। ହେ ପ୍ରଭୁ, ମୋର ପତିପତ୍ନୀ ଜୀବନ ମନସା ଭିତରେ, ହୃଦୟ ଭିତରେ ପ୍ରବେଶ କରୁ, ଆଉ ଶରୀର ଆକର୍ଷଣ ନ ରହୁ, ହୃଦୟ ଭିତରେ ପ୍ରବେଶ କରୁ। ଏକ ପତ୍ନୀ ବ୍ରତ, ଏକ ପତିବ୍ରତ ପାଳନ କରନ୍ତୁ। ଗୃହସ୍ଥ ଜୀବନର ଆଧାର ହେଉଛି କାନ୍ତା ପ୍ରିୟ ନା ଅର୍ଥ ଇଚ୍ଛା ପୂର୍ତ୍ତି ଧନମ ସଜୋ ସ୍ଥିତିରତି ସ୍ୱାଜ୍ଞା ପରା ସେବକା। ନିଜର ସେବକ ସେବିକା ମାନଙ୍କୁ ମଧ୍ୟ ଟିକେ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ। ବାଲଗଙ୍ଗାଧର ତିଳକକୁ ତାଙ୍କର ଜଣେ ବନ୍ଧୁ ଥିଲେ, ଗୋଟେ ଖାଦ୍ୟ ଉପହାର ଦେଇଥିଲେ, ଗୋଟେ ଆମ୍ବ, ଯେଉଁ ଆମ୍ବ ବର୍ଷରେ ମାତ୍ର 20 25ଟି ଫଳେ, ବହୁତ ସ୍ୱାଦିଷ୍ଟ ଆମ୍ବଟିଏ। ସେ ଫଳଟିଏ କାଟିକି ତାଙ୍କ ସେବକକୁ ଦେଇ ସାରିଲା ପରେ ତାଙ୍କ ପତ୍ନୀ ଜାଣିଲେ, ବନ୍ଧୁ ଗୋଟିଏ ମାତ୍ର ଆମ୍ବ ଦେଇଥିଲେ, ସେଥିରୁ ଫାଳେ କାଟିକି ସେ ଦେଇ ସାରିଲେଣି ସେବକ ସେବିକାକୁ। ତାଙ୍କ ପତ୍ନୀ କହିଲେ, ଗୋଟିଏ ଆମ୍ବରୁ ଫାଳେ ତମେ ଦେଇଦେଲ ଚାକରକୁ? ବାଲଗଙ୍ଗାଧର ତିଳକ ହାତ ଯୋଡ଼ି କହିଲେ, କହିଲେ ଦେବୀ, ଆମ ଘରର ସବୁଠାରୁ ସ୍ୱାଦିଷ୍ଟ ପଦାର୍ଥଟା ମୁଁ ମୋ ସେବକକୁ ଦେଲେ ସେ ଭାବିବ ଏମାନେ ମୋର ମୋତେ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି। ତେଣୁ ସେବକ ସେବିକା ପ୍ରତି ଆତ୍ମୀୟତାର ଭାବରେ ଚେଷ୍ଟା କର। କାରଣ ବଡ଼ ବିଚିତ୍ର କଥା ହେଇଯାଏ, ଯିଏ ଆମ ଲୁଗାକୁ ସଫା କରି ଆଇରନ୍ ଦେଲା ସିଏ ହେଲା ଅସ୍ପୃଶ୍ୟ, ମୁଁ ହେଲି ସ୍ପୃଶ୍ୟ। ବଡ଼ ବିଚିତ୍ର କଥା ହେଇ ଦେଶରେ ସୃଷ୍ଟି ହେଲା। ମୋ ଦାଢ଼ିକି ଯିଏ କାଟିଦେଲା ସିଏ ହେଲା ଛୋଟ, ମୁଁ ହେଲି ବଡ଼। ମୋ କଥା ବୁଝୁଛ ନା? ଯଦି ଲୁଗା ସଫା କରୁଥିବା ଅସ୍ପୃଶ୍ୟ, ତାହେଲେ ମୋ ମା ତ ପ୍ରଥମ ଅସ୍ପୃଶ୍ୟ, କାହିଁକିନା ସିଏ ମୋ ଲୁଗାକୁ ପ୍ରଥମେ ଧୋଇଛି। କରିପାରିବା କି? ଏ ସମାଜରେ ଏ ଦିବ୍ୟ ଦୃଷ୍ଟି ନାହିଁ ବର୍ତ୍ତମାନ। ବନ୍ଧୁ, ସେ କହିଲେ ଇଚ୍ଛା ପୂର୍ତ୍ତି ଧନମ ସୋଜସିତିରତି ସ୍ୱାଜ୍ଞା ପରଉ ସେବକା ଆତିଥ୍ୟ ଶିବ ପୂଜନମ। ବର୍ତ୍ତମାନ ଆତିଥ୍ୟ ନାହିଁ। ଅତିଥି ମାନେ ଆସୁଥିଲେ କ'ଣ କରିବା ପାଇଁ? ଆପଣମାନେ ଯେଡ଼େ ବୟସର ଲୋକ, ଆପଣଙ୍କ ଦୋଷ କିଏ କହିବ? ଆଜ୍ଞାଙ୍କ ଦୋଷ କହିଲେ ସହିବେ? ଅତନୁ ବାବୁଙ୍କ ଦୋଷ ଯଦି କହିବି ସହିବେ? ସିଏ ତମେ, ମୁଁ ଏଡ଼େ ବଡ଼ ଲୋକ, ମତେ ଦୋଷ କହିବ? ଆରେ କେହି ଜଣେ ତ ଦୋଷ କହିବ ନା, କିଏ କହିବ? ଦି ଜଣ ଲୋକ ଦୋଷ କହନ୍ତି, ଜାଣିଛନ୍ତି? ଯିଏ ମତେ ସହିପାରନ୍ତି ନାହିଁ, ଯିଏ ମତେ ଭଲ ପାଆନ୍ତି। ଦି ଜଣ ଦୋଷ କହନ୍ତି। ଯେ ମତେ ସହିପାରନ୍ତି ନାହିଁ, ଚିନ୍ତା କରନ୍ତୁ, ଯେ ମତେ ସହିପାରନ୍ତି ନାହିଁ ସେମାନେ ମୋର ଦୋଷ କହିବେ। କାହିଁକି? ଦୁଇ ଜଣ ଲୋକ ଆପଣଙ୍କୁ ଈର୍ଷା କରନ୍ତି, ଜାଣିଛନ୍ତି କିଏ ଦି ଜଣ? ଯିଏ ମୋ ପରି ହେଇପାରିବେ ନାହିଁ, ଯିଏ ମତେ ସହିପାରନ୍ତି ନାହିଁ। କଣ ଆଜ୍ଞା, ବୁଝୁଛନ୍ତି ନା? ଯିଏ ମତେ ସହିପାରନ୍ତି ନାହିଁ, ଯିଏ ମୋ ପରି ହେଇପାରିବେ ନାହିଁ, ସେ ଦୋଷ କହିବେ। ଆଉ ଛାଡ଼ି ଦିଅନ୍ତୁ ତାଙ୍କ କଥା। କିନ୍ତୁ ପ୍ରିୟ ଲୋକଟେ ଘରେ ବସି ଚାହା ଖାଇକି କହେ, ତାକୁ କହନ୍ତି ଆତିଥ୍ୟ। ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ପରିବ୍ରାଜକ ଦେଶ ସେବକ ଗୃହକୁ ଆସିଲେ ତାଙ୍କୁ ଭଗବାନ ପରି ସେବା କର, କାରଣ ସେ ଆମର ଦୋଷ କହିବାକୁ ଆସୁଛନ୍ତି। ଆଜି ଆତିଥ୍ୟ ନାହିଁ। ଆତିଥ୍ୟମ ଶିବ ପୂଜନମ। ପ୍ରତ୍ୟେକ ଦିନ ଘର ଭିତରେ ପ୍ରାର୍ଥନା ହଉ, ସାଙ୍ଗରେ ଭଜନ, ସାଙ୍ଗରେ ଭୋଜନ ହଉ, ସାଙ୍ଗରେ ଭଜନ, ସାଙ୍ଗରେ ଭୋଜନ ହଉ। ଦେଖନ୍ତୁ ପରିବାର କେମିତି ହବ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ପରିବାରରେ କେବେ ବିଭାଜନ ଆସେ ନାହିଁ। ତେଣୁ ବନ୍ଧୁ, ଆତିଥ୍ୟମ ଶିବ ପୂଜନମ, ପ୍ରତିଦିନ ମିଷ୍ଟାନ୍ନ ପାନମ ଗୃହେ। ଯେଉଁ ଖାଦ୍ୟ ମିଳିଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ଖାଅ। ଦେଖନ୍ତୁ ପରିବାର କେତେ ଆଦର୍ଶ ରହୁଛି। ମୁଁ ଭାବୁଛି ଆଉ 2 4 ମିନିଟ୍ ଅଛି, 5 ମିନିଟ୍ ଅଛି, ମିନିଟ୍ ଅଛି, ସରିବନି। ଥରେ ସାରୁଛି ଆଜ୍ଞା, କ୍ଷମା କରୁଛନ୍ତି ଯଦି ହଉ ହଉ ଦେଢ଼ ମିନିଟ୍ ହେଇଗଲା, କ୍ଷମା କରିବେ। କବୀରଙ୍କ ପାଖରେ ଜଣେ ଲୋକ ଯାଇ ପହଞ୍ଚି କହିଲା, କହିଲା ମହାରାଜ, ମୁଁ ବିବାହ କରିଛି ସତ, କିନ୍ତୁ ଆଦର୍ଶ ଗୃହସ୍ଥ ଜୀବନ କ'ଣ ମୁଁ ଜାଣିନି, କେମିତି ଗୃହସ୍ଥ ଜୀବନ ଚଳିବା କଥା। କବୀର କହିଲେ, କିଛି ଦିନ ଅପେକ୍ଷା କର, ମୁଁ ତୁମକୁ କହିଦେବି। ବହୁ ଦିନ ବସିଲା, ଉତ୍ତର ଦେଲେନି। ଶେଷରେ ଯେତେବେଳେ ବାରମ୍ବାର ବାରମ୍ବାର ବାଧ୍ୟ କଲା, କହିଲା କ'ଣ ଆଜ୍ଞା, ମୁଁ ବାରମ୍ବାର ଆସି ଆପଣଙ୍କ ଘରେ ବସିଲେ, ମୋତେ ଟିକେ ଉପଯୁକ୍ତ ଉପଦେଶ ଦେଉନାହାନ୍ତି। ଗୋଟେ ଦିନେ ଖରା ଦିନ, ବୈଶାଖ ମାସର ଖରା ଦିନ, ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟ କିରଣ ପ୍ରଖର। ବସିକି ସେ ଲୁଗା ବୁଣୁଛନ୍ତି, ପିଲାଟି ପାଖରେ ବସି ଉତ୍ତର ଦେବେ। କହିଲେ, ଆଜି ତତେ କହିମି, ସମୟ ଦେଖି କହିମି। ସେ ଭାବିଲା ରାତି ଆଡ଼ି କହିବ ବୋଧେ, ଲୁଗା ଫଡ଼ା ବୁଣି ସାରିଲା ପରେ। ଦିନ ଦ୍ୱିପହରେ ପତ୍ନୀକି ଆଦେଶ ଦେଲେ, କହିଲେ ଟିକେ ଲଣ୍ଠନ ଜଳି ଆଣିଲ। ତାଙ୍କ ପତ୍ନୀ ଲଣ୍ଠନଟାକୁ ଜଳି ଆଣି ରଖିଦେଲେ, କିଛି କହିଲେନି। ତାପରେ କିଛି ସମୟ ପରେ କହିଲେ, ଟିକେ ଗୋଟେ କାମ କର, ଟିକେ ଭଲ ସରବତ ଟିକେ ମାନେ ଭଲ ଚାହା ଟିକେ କରି ଆଣ, ଗରମ ପାଣିରେ ଯୋଉ ଅଛି ତାଙ୍କର ଦିବ୍ୟ ପେୟ ଟିକେ କରି ଆଣିଲ। ତାଙ୍କ ପତ୍ନୀ ମାନେ ସେମିତି ଚାହା ଭଳି ଯୋଉ ଦିବ୍ୟ ପେୟ ଶିରମୂଳିକାରେ ତାକୁ କରି ଆଣିକି 2 ଗ୍ଲାସ, ଏଇ ପିଲାଟାକୁ ଗୋଟେ ଗ୍ଲାସ, ତାକୁ ଗୋଟେ ଗ୍ଲାସ ଦେଲେ। ଆନନ୍ଦରେ ପିଉଛନ୍ତି କବୀର, କିନ୍ତୁ ପିଲାଟି ପିଇ ପାରୁନି। ଘଟଣା କଣ ହେଇ ଜାଣିଛନ୍ତି ନା? ଲୁଣ ବଦଳରେ ସେ ମାନେ ଚିନି ବଦଳରେ ଲୁଣ ପକେଇ ଦେଇଛନ୍ତି। ମାନେ ସେଥିରେ ଚିନି ପକେଇବା ବଦଳରେ ଲୁଣ ପକେଇ, ଲୁଣଟା ଏତେ ଲୁଣିଆ ହେଇଛି ଯେ କେହି ପିଇ ପାରୁନାହାନ୍ତି, କିନ୍ତୁ କବୀର ଆନନ୍ଦରେ ପିଉଛନ୍ତି। ଇଏ ଆଉ ପିଉନାହାନ୍ତି, ଏ ପିଲାଟି ପିଉନି। ପିଲାଟି ଚାହୁଁଛି ଖାଲି କବୀର, କବୀର ବଡ ଆନନ୍ଦରେ ହସି କହୁଛନ୍ତି ବଢିଆ ହେଇଛି, ପିଇ ଦେଇଛନ୍ତି। ସନ୍ଧ୍ୟା ବେଳକୁ ପଚାରିଲେ, କହିଲେ ଆଜ୍ଞା ମତେ ବା ଉତ୍ତର ଦେବେ। କହିଲେ ବା କିଛି ବୁଝିପାରିଲି ନା, ମୋ ପତ୍ନୀ କି କହିଲି ଏଇଟା ନେଇ ଆସ, ସେ ପ୍ରତିବାଦ କଲା କି ଦିନ ଦି ପରେ ଲଣ୍ଠନ କାହିଁକି ଜାଳିମି। ସେଇଭଳିଆ ମୋ ପତ୍ନୀ ମତେ ଆଣିକି ଚିନି ବଦଳରେ ଲୁଣ ପକେଇଦେଲା, ମୁଁ ପ୍ରତିବାଦ କଲି କି କାହିଁକି ପକେଇଛ। ବେଳେ ବେଳେ ଭୁଲ ଏମିତି ହେଇଯାଏ, କଣ ବୁଝୁଛନ୍ତି ତ? ତେଣୁ ବନ୍ଧୁ ମୁଁ ପ୍ରାର୍ଥନା କରୁଛି, ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ବୁଝିଲେ କି, ଏକୁଟିଆ ଖାଇବା ନାହିଁ। ମୁଁ 3 ଜଣ ପାଇଁ ବଞ୍ଚିବି, ମୁଁ ନିଜ ପାଇଁ, ଅନ୍ୟ ପାଇଁ ଏବଂ ସମାଜ ପାଇଁ। ମୋତେ ଯେ ସଂସାରକୁ ଆଣିଛି ତାଙ୍କୁ ଅବହେଳା କରିବି ନାହିଁ, ମୁଁ ଯାହାକୁ ସଂସାରକୁ ଆଣିଛି ତାଙ୍କୁ ଅଶିକ୍ଷିତ ଭ୍ରଷ୍ଟ କରାଇବି ନାହିଁ, ଏବଂ ଆମେ ମିଳିମିଶି ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଯେଉଁ ଗୁରୁ, ଯେଉଁ ଆଚାର୍ଯ୍ୟ, ଯେଉଁ ସାଧୁ, ଯେଉଁ ସନ୍ଥମାନଙ୍କର ଚରଣ ତଳେ ବସିଲେ ମୋତେ ଜ୍ଞାନ ମିଳିବ, ଭଲ ମଣିଷଟିଏ ହେବି। ଆଜିକାଲି ବହୁତ ବଡ଼ ମଣିଷ ଗୁଡ଼ାକ ହେଇଯାଉଛନ୍ତି, ଭଲ ମଣିଷଟି ସୃଷ୍ଟି ହେଉନି। ସେ ଭଲ ମଣିଷ ସୃଷ୍ଟି ହେବାର ଯୋଜନାରେ ରହି ସାଧୁ ସନ୍ଥ ବିଦ୍ୱାନ ବେଦ ବେଦାନ୍ତ ଶାସ୍ତ୍ରମାନଙ୍କର ଅଧ୍ୟୟନ କରି ମୁଁ ଭଲ ହେବି, ଅନ୍ୟକୁ ଭଲ କରାଇବି, ମିଳିମିଶି ଏ ରାଷ୍ଟ୍ରକୁ ଭଲ କରିବା। ଏଇଭଳି ଗୃହସ୍ଥମାନେ ହେଲେ ଏ ରାଷ୍ଟ୍ର ନିଶ୍ଚିତ ତାର ପୂର୍ବସ୍ମୃତି। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରଣ ପୃଥିବ୍ୟାಂ ସର୍ବମାନବା। ସେଇ ଯେଉଁ ଆଦର୍ଶ ଏ ଆର୍ଯ୍ୟଭୂମିରେ ଥିଲା ତାହା ପ୍ରତ୍ୟାବର୍ତ୍ତନ କରିବ। ଏତିକି କହି ମୋର ବିଚାର।